ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ନୂଆ ରେସିପି ନେଇକି ଆସିଛି। ଯେତେବେଳେ ବି ଆପଣଙ୍କୁ କିଛି ଟେଷ୍ଟି ଚଟପଟା ଖାଇବାକୁ ଇଚ୍ଛା ହେବ, ଆପଣମାନେ ଏଇ ରେସିପିକୁ ଫଟାଫଟ ବନେଇ ଖାଇପାରିବେ। ଏହାକୁ ବନେଇବା ବହୁତ ସହଜ ଏବଂ ଏହା ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଇଥାଏ। ଯଦି ଗୋଟେ ଥର ଆପଣମାନେ ଏଇ ରେସିପିକୁ ବନେଇବେ, ସମସ୍ତେ ଖାଇକି ଏହାର ଫ୍ୟାନ୍ ହେଇଯିବେ। ଏହି ରେସିପିର ସବୁଠୁ ବଡ଼ କଥା ହେଲା, ଏହାକୁ ଆପଣମାନେ ଫ୍ରୋଜେନ୍ କରିକି 4ରୁ 5 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ଦରକାର ହେବ, ଆରାମସେ ଛାଣିକି ଖାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ତ ଏହି ରେସିପି ପାଇଁ ମୁଁ ଏଠି ପତଳା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ସୁଜି ଥିବ, ତାହେଲେ ଆପଣମାନେ ଏହାକୁ ଟିକେ ମିକ୍ସିଂ ଜାର୍ରେ ଦେଇକି ଟିକେ ଗ୍ରାଇଣ୍ଡ କରିନେବେ। ତ ଏଇଠି ମୁଁ ଗୋଟେ ତାଟିଆ ନେଇଛି। ମେଜରମେଣ୍ଟ ଗୋଟେ ଜାଗାରେ କରିବେ। ଯେଉଁ ଜାଗାରେ ଆପଣ ସୁଜି ମାପିବେ, ସେଇ ଜାଗାରେ ପାଣି ଆଉ ସେଇ ଜାଗାରେ ଅନ୍ୟ ଜିନିଷ ବି ମାପିବେ। ତେଣୁ ଗୋଟେ ପର୍ଟିକୁଲାର ଜାଗା ନେବେ। ଏବେ ମୁଁ ସେଇ ସେମ୍ ତାଟିଆରେ ଗୋଟେ ତାଟିଆ ବେସନ ନେଉଛି। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଲୁଣ ଦେଇଦେବା ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏସବୁକୁ ଟିକେ ମିକ୍ସ କରି ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ପତଳା ବ୍ୟାଟର ବନେଇ ନେବା। ତ ମୁଁ ସେଇ ସେମ୍ ତାଟିଆ ୟୁଜ୍ କରିଛି। ଯେଉଁ ତାଟିଆରେ ବେସନ ଆଉ ସୁଜି ନେଇଥିଲି, ମୁଁ ସେଇ ତାଟିଆରେ ପାଣି ଦେଉଛି। ପ୍ରଥମେ ମୁଁ ଏଠି ଗୋଟେ ତାଟିଆ ପାଣି ଦେଇକି ତାକୁ ମିକ୍ସ କରୁଛି। ଭଲ ଭାବରେ ମିକ୍ସ ହେଇଗଲା। ଦେଖନ୍ତୁ, ଏଠି ଆମକୁ ଆଉ ଟିକେ ପାଣି ଦରକାର। ତ ଏଠି ମୁଁ ଆଉ ଗୋଟେ ତାଟିଆ ପାଣି ଦେଉଛି। ଏବେ ଆମେ ଏଇ ବ୍ୟାଟରକୁ ଭଲ ଭାବରେ ମିକ୍ସ କରି ନେବା। ଏଠି ଦେଖନ୍ତୁ, ବ୍ୟାଟର ଆମର ବଢ଼ିଆ ସେ ମିକ୍ସ ହେଇଯାଇଛି। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ବ୍ୟାଟର ଆମର ଏମିତି ପତଳା ହେବା ଦରକାର। ଏବେ ଆମେ ଏଇ ବ୍ୟାଟରକୁ ସାଇଡ଼ରେ ରଖିଦେବା ଆଉ ଗ୍ୟାସ୍ ପାଖକୁ ଯିବା। ତ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଗରମ ହେବାକୁ ଦେଇ ଦେଇଥିଲି। ଏଠି ଆମର ପ୍ୟାନ୍ ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତ ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ତେଲ ଦେଇପାରିବେ। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଅଧା ଛୋଟ ଚାମଚ ଜିରା ଦେଇଦେବା, ଅଧା ଛୋଟ ଚାମଚ ସୋରିଷ ଦେଇଦେବା। ସୋରିଷ ଆଉ ଜିରା ଭଲ ଭାବରେ ଫୁଟିଗଲେ ସେଥିରେ କିଛି ଭେସୁଙ୍ଗା ପତ୍ର ଦେଇଦେବା। ଏଇଠି ମୁଁ ଅଧା ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଦେଇଦେଉଛି। ଏବେ ଏହାକୁ ଟିକେ ଆମେ ଭାଜି ନେବା। ଏଠି ଦେଖନ୍ତୁ, ଅଦା ଆଉ ଭେସୁଙ୍ଗା ପତ୍ର ବି ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ସୁଜି ଆଉ ବେସନର ବ୍ୟାଟର ଆମେ ଗୋଳେଇକି ରଖିଥିଲେ, ୟା ଦେହରେ ଦେଇଦେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ଆମେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଯେମିତି ମଣ୍ଡା ପିଠା କିମ୍ବା କାକରା ପିଠାର ଆମେ ଜନ୍ତୁଣି ବନାଉଛେ, ସେହିପରିକା ଗୋଟେ ଜନ୍ତୁଣି ବନେଇବା। ତେଣୁ ଏହାକୁ କଣ୍ଟିନ୍ୟୁଅସଲି ଆମେ ଏମିତି ଗୋଳେଇ ଚାଲିବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା। ଆମର ଜନ୍ତୁଣି ବଢ଼ିଆ ସେ ପ୍ରସ୍ତୁତ ହେଇଯିବ। ଏଇଠି ଦେଖନ୍ତୁ, ଆମ ଜନ୍ତୁଣି ଧୀରେ ଧୀରେ ଡ୍ରାଏ ହେଇ ଆସିଲାଣି ଆଉ ପ୍ୟାନ୍ରୁ ମଧ୍ୟ ଛାଡ଼ି ଛାଡ଼ି ଆସିଲାଣି। ଯଦି ଏଇ ଜନ୍ତୁଣିଟା ଆମର ପ୍ୟାନ୍ରୁ ପୁରା ବଢ଼ିଆ ସେ ଛାଡ଼ି ଛାଡ଼ି ଯିବ, ତେବେ ଜାଣିବେ କି ଜନ୍ତୁଣି ଆମର ବଢ଼ିଆ ସେ ସିଝିଗଲାଣି। ଏଠି ଦେଖନ୍ତୁ, ଜନ୍ତୁଣି ଆମର ପୁରା ପ୍ୟାନ୍ରୁ ଛାଡ଼ି ଯାଉଛି। ପୁରା ପ୍ୟାନ୍ରେ ଆଉ ବିଲକୁଲ ବି ଚିପକୁନି। ଏଇଟା ତାର ଗୋଟେ ସାଇନ୍ କି ଜନ୍ତୁଣି ଆମର ବଢ଼ିଆ ସେ କୁକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଜନ୍ତୁଣିକୁ ହାଲକା ଟିକେ ଥଣ୍ଡା ହେବାକୁ ଦେବା। ଏଠି ଦେଖନ୍ତୁ, ଜନ୍ତୁଣି ଆମର ହାଲକା ଟିକେ ଉଷୁମ ଅଛି। ମୁଁ ଏହାକୁ ଗୋଟେ ଥାଳିକୁ ବାହାର କରି ନେଉଛି। ଏବେ ଆମେ ଏଥିରେ କିଛି ଭେଜିଟେବୁଲ୍ସ ଆଡ଼୍ କରିବା। ତ ଭେଜିଟେବୁଲ୍ସରେ ଏଠି ମୁଁ ପ୍ରଥମେ କିଛି ପିଆଜ ଦେଇଦେଲି। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବହୁତ ଛୋଟ ଛୋଟ କରି କାଟିକି ନେଇଛି। ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ହେବ କଟା କ୍ୟାପ୍ସିକମ୍ ଦେଇଦେଉଛି। ତାକୁ ମଧ୍ୟ ବହୁତ ଛୋଟ ଛୋଟ କରି କାଟିଛି। ଏଇଠି ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଦେଇଦେଉଛି। ଆପଣମାନେ ଯଦି ପିଲାଙ୍କ ପାଇଁ ବନାଉଥାନ୍ତି, ଲଙ୍କାକୁ ସ୍କିପ୍ କରିପାରିବେ। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ପାଖାପାଖି ହେବ ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର ଦେଇଦେଲି। ଏବେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସ। ଏବେ ଆମେ ଏଥିରେ ଚଟପଟା ଟେଷ୍ଟ ଆଣିବା ପାଇଁ ଅଧା ଚାମଚ ଆମଚୁର ପାଉଡ଼ର ଦେଇଦେବା। ଆଉ ଏଇଠି ମୁଁ ଗୋଟେ ସିକ୍ରେଟ୍ ମସଲା ଦେଉଛି, ଯେଉଁଟାକି ହେଲା ପାଓ ଭାଜି ମସଲା। ତ ଏଇଠି ମୁଁ ଗୋଟେ ଚାମଚ ପାଓ ଭାଜି ମସଲା ଦେଇଦେଉଛି। ଆପଣମାନେ ନିଶ୍ଚିତ ଭାବରେ ପାଓ ଭାଜି ମସଲା ଦେବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ କ'ଣ କରିବା ନା, ଏହି ଜନ୍ତୁଣିକୁ ହାତରେ ବଢ଼ିଆ ସେ ଚିକଣ କରିକି ଦଳି ନେବା। ଏ ଦେଖନ୍ତୁ, ଜନ୍ତୁଣିକୁ ମୁଁ ବଢ଼ିଆ ସେ ଦଳିକି ଚିକଣ କରି ନେଇଛି। ଏବେ ଆମେ କ'ଣ କରିବା ନା, ହାତରେ ଟିକେ ତେଲ ନେଇକି ତାକୁ ଏମିତି ହାତରେ ଭଲ ଭାବରେ ଲଗେଇ ନେବା ଆଉ ଲେମ୍ବୁ ଯେତିକି ବଡ଼, ସେଇ ଆକାରର ଅଳ୍ପ do ନେଇକି ହାତରେ ଏମିତି ଗୋଲ କରିକି ମଝିରୁ ଏମିତି ଚେପ୍ଟା କରି ନେବା। ଯେମିତି ଦେଖାଉଛି, ସେଇପରିକା ତାକୁ ଚେପ୍ଟା କରି ନେବା। ଚେପ୍ଟା କଲା ପରେ ଏଇଠି ଦେଖନ୍ତୁ, ମୁଁ ତା ସେଣ୍ଟରରେ ଗୋଟେ କଣା କରିନେଲି। ଯେମିତିକା ଆମେ ମେଦୁ ବଡ଼ା ବନାନ୍ତି, ସେଇ ସେପ୍ ମୁଁ ଏଠି ଦେଇଛି। ଆପଣ ଆପଣଙ୍କ ମନ ପସନ୍ଦର ଯେକୌଣସି ସେପ୍ ଦେଇପାରିବେ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ରଖିନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ସବୁତକ ଡୋରେ ଆମେ ଏମିତି ସ୍ନାକ୍ସ ବନେଇ ନେବା। ଆପଣମାନେ ଯଦି ଏହାକୁ ଫ୍ରୋଜେନ୍ ରଖିବାକୁ ଚାହିଁବେ, ତାହେଲେ ଏମିତି ବନେଇ ସାରିଲା ପରେ କଞ୍ଚା ଏହାକୁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି 4ରୁ 5 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ ଆଉ ଯେତେବେଳେ ଦରକାର ହେବ ଫଟାଫଟ ଛାଣିକି ସର୍ଭ କରିପାରିବେ। ଏଠି ଦେଖନ୍ତୁ, ମୁଁ ସବୁତକ ସ୍ନାକ୍ସକୁ ବନେଇକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଏହାକୁ ଛାଣି ନେବା। ତ ଛାଣିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 5ରୁ 6 ଚାମଚ ତେଲ ଗରମ ହେବାକୁ ଦେଇ ଦେଇଥିଲି। ତେଲ ଆମର ଏଠି ଭଲ ଭାବରେ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ ସ୍ନାକ୍ସକୁ ଦେଇ ଦେଉଛି। ତ ଏକା ବେଳକେ ଯେତିକି ସ୍ନାକ୍ସ ଜାଗା ହେବ, ସେତିକି ଆମେ ଦେବା। ବେଶୀ ଗୁଡ଼ିଏ ସ୍ନାକ୍ସ ଦେଇଦେଲେ ସ୍ନାକ୍ସ ଆମର ଭଲସେ ଫ୍ରାଏ ହେଇପାରିବନି, ଭାଙ୍ଗିଯିବ। ତ ସ୍ନାକ୍ସକୁ ଛାଣିଲା ବେଳେ ଗୋଟେ କଥା ମନେ ରଖିବେ କି ସ୍ନାକ୍ସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ବେଶୀ ଯଦି ହାଇ ଫ୍ଲେମ୍ରେ ଛାଣିବେ, ତ ସ୍ନାକ୍ସ ଗୁଡ଼ାକ ଆମର ଉପରୁ ପୋଡ଼ିଯିବ ଆଉ ଭିତରେ ସିଝିବନି। ଏଠି ଦେଖନ୍ତୁ, ସ୍ନାକ୍ସର ଗୋଟେ ସାଇଡ଼କୁ ଫ୍ରାଏ କରିବାର ଆମକୁ ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ସ୍ନାକ୍ସ ଆମର ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଓଲଟେଇ ନେବା ଆଉ ଏପଟ ସାଇଡ଼କୁ ମଧ୍ୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଫ୍ରାଏ ହେବାକୁ ଦେବା। ଏଠି ଦେଖନ୍ତୁ, ସ୍ନାକ୍ସ ଆମର ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତାର ଦୁଇ ସାଇଡ଼୍ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଆମେ ଏହାକୁ ଛାଣି ନେବା ଆଉ ସେଇ ସେମ୍ ତେଲରେ ବାକି ତକ ସ୍ନାକ୍ସକୁ ଦେଇକି ତାକୁ ଫ୍ରାଏ କରି ନେବା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଏହାକୁ ଆପଣମାନେ ପିଲାଙ୍କୁ ଟିଫିନରେ ବନେଇକି ଦେଇପାରିବେ। ପିଲାମାନେ ଏହାକୁ ବହୁତ ଖୁସିରେ ଖାଇବେ। ଏଠି ଦେଖନ୍ତୁ, ମୁଁ ସବୁତକ ସ୍ନାକ୍ସକୁ ଛାଣିକି ରେଡ଼ି କରିନେଇଛି। ଏଠି ଶୁଣନ୍ତୁ, ଆମର ସ୍ନାକ୍ସ ଏଇଠି କେତେ କ୍ରିସ୍ପି ହେଇଛି। ଏଠି ମୁଁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ତାର ଭିତର ପଟ କେତେ ବଢ଼ିଆ ସଫ୍ଟ ହେଇଛି। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ବନାନ୍ତୁ ଆଉ ଆପଣଙ୍କର ମନପସନ୍ଦର ଚଟନି କିମ୍ବା କୌଣସି ସସ୍ ସହିତ ଏହାକୁ ଏନ୍ଜୟ କରନ୍ତୁ। ଆଉ ମୋର ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।